ରିକ୍ୱେଷ୍ଟ ବିନୋଦ କରି ମାଗିଥାଉଛି ଖାଇବାକୁ, ମୋତେ ଟିକେ ଖାଇବା ପାଇଁ ଦିଅ ଭାଇ। ଆଜ୍ଞା ଓଡ଼ିଶା ସରକାର ମୁଁ ବିନୋଦୀ କରୁଛି, ହାତ ଯୋଡ଼ି ପ୍ରଣାମ କରି କହୁଛି, ମୋତେ କେମିତି ଗୋଟେ ଉଦ୍ଧାର କରିକି ନିଆଯାଉ ପ୍ଲିଜ। ପୁଅର ଫଟୋ ଧରି କାନ୍ଦି ପକାଉଛି ମା, ଧାର ଧାର ହୋଇ ବୋହିଯାଉଛି ଲୁହ। ପୁଅ ଫଟୋକୁ ପୋଛି ଦେଉଛି, ପୁଣି ଆଉଁସି ଦେଉଛି। ପରିଣତ ବୟସରେ ମାଆର ହାତ ଥରିଲାଣି, ମନରେ ଅସରନ୍ତି ଯନ୍ତ୍ରଣା ଚାପି ତା ପୁଅ ପାଇଁ କାକୁତି ମିନତି କରୁଛି। କାନ୍ଦି କାନ୍ଦି କହୁଛି, ମୋ ପୁଅ ପାଖରେ ଖାଇବାକୁ ନାହିଁ, ମୋ ପୁଅ ଭିକ ମାଗୁଛି, ସେ କେମିତି ଫେରିବ। ଗଞ୍ଜାମ ଜିଲ୍ଲା ଖଲିକୋଟ ଶ୍ୟାମସୁନ୍ଦରପୁରର ଗଙ୍ଗା ଡାକୁଆଙ୍କ ସାନ ପୁଅ ବିଷ୍ଣୁ ପ୍ରସାଦ ଡାକୁଆ ଗତବର୍ଷ କାମ କରିବାକୁ କତାର ଯାଇଥିଲେ। ପେଟରେ ଭୋକ ମାରିବାକୁ ଦାଦନ ଶ୍ରମିକ ପାଲଟିଥିଲେ, ବିଦେଶ ଯାଇ ବିକ୍ରି କରୁଥିଲେ ଶ୍ରମ। ହେଲେ ସମୟ ଚକ୍ରରେ ବଦଳିଗଲା ସବୁକିଛି, ପରିସ୍ଥିତି ସଜାଇଦେଲା ଭିକାରୀ। ଏପଟେ ଭେଣ୍ଡିଆ ପୁଅର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛି ବୃଦ୍ଧା ମା। ବୃଦ୍ଧ ବାପାର ଆଖି ବି ସବୁବେଳେ ଓଦା। ଏକ କମ୍ପାନୀରେ ହେଲ୍ପର ଭାବେ କାମ କରୁଥିଲେ ବିଷ୍ଣୁ ପ୍ରସାଦ। 2 ବର୍ଷର ଭିସା କହି ମାତ୍ର 6 ମାସିଆ ଭିସା ଦେଇ ଠିକାଦାର ସେଟାକୁ ପଠାଇଦେଲା। ଭିସା ଅବଧି ସରିବା ପରେ ବି ସେ ବର୍ଷେ ଯାଏ କାମ କଲେ, ହେଲେ କମ୍ପାନୀ ତାଙ୍କୁ 6 ମାସର ଦରମା ଦେଇ ଶ୍ରମିକ କ୍ୟାମ୍ପରୁ ବାହାର କରିଦେଲା। ଅନ୍ୟପକ୍ଷରେ କମ୍ପାନୀ କ୍ୟାମ୍ପରେ ଥିବାବେଳେ ତାଙ୍କ ଭିସା, ପାସପୋର୍ଟ, ମୋବାଇଲ ଫୋନ୍ ସବୁକିଛି ହଜିଗଲା। ବିନା ଭିସା ପାସପୋର୍ଟରେ ଏଣେତେଣେ ବୁଲୁଥିବାରୁ ପୋଲିସ ତାଙ୍କୁ ଉଠାଇ ନେଲା। 2 ମାସ ଜେଲ୍ରେ ରହିବା ପରେ ପୁଣି ଆଣି ଛାଡ଼ି ଦେଇଛି। ଏବେ ନା ପାଖରେ ଟଙ୍କାଟିଏ ଅଛି, ନା ଆସିବାକୁ କୌଣସି ରାସ୍ତା। ୟା ତା ପାଖରୁ ମାଗିକି ଖାଇ ଓ ରାସ୍ତା କଡ଼ରେ ଶୋଇ ଜୀବନ କାଟୁଛନ୍ତି। ତାଙ୍କୁ ଫେରାଇ ଆଣିବା ଲାଗି ଅନ୍ୟ ଜଣଙ୍କ ମୋବାଇଲରୁ ଭିଡ଼ିଓ କରି ନିଜ ପରିବାର ପାଖକୁ ପଠାଇଛନ୍ତି। ପୁଅର ଅବସ୍ଥା ଦେଖି ବାପା ମାଆଙ୍କ ଆଖିରୁ ଲୁହ ଶୁଖୁନି। ପୁଅକୁ ଫେରାଇ ଆଣିବା ଲାଗି ଦୁହେଁ ଗୁହାରି କରୁଛନ୍ତି। କେମିତି ଆସିବ ଆମର ଭାରତକୁ? ଆମର ତ ବୈଦେଶିକ ମନ୍ତ୍ରୀ ମାନେ ଅଛନ୍ତି, ଆଉ ସେମାନେ କେମିତି ଏହାକୁ ସାହାଯ୍ୟ କରିକିରି ଆମର ଟିକେ ସାହାଯ୍ୟ କରିବେ, ସେ କେମିତି ପିଲାଟା ଆସିବ, ସେଥିପାଇଁ ମୋର ଅନୁରୋଧ। ମୁଁ କେନ୍ଦ୍ର ସରକାରଙ୍କୁ ମୋର ଅନୁରୋଧ କରୁଛୁ, ଆମେ ସମସ୍ତେ ମିଳିମିଶି ତ ଆମର ସାଙ୍ଗ ମଧ୍ୟ କେମିତି ଗାଁକୁ ଭଲରେ ସୁରକ୍ଷିତ ଭାବେ ଫେରି ଆସିବ, ତ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଆପଣଙ୍କର ପ୍ରଶାସନିକ ତରଫରୁ କିଛି ସହାୟତା ଦ୍ୱାରା ସଠିକ୍ ଭାବରେ ସେ ସୁରକ୍ଷିତ ଭାବେ କେମିତି ଗାଁରେ ପହଞ୍ଚି ପାରିବେ। ବିଦେଶରେ ଫସି ରହିଛି ପୁଅ, ଏପଟେ ମା ଆଖିରୁ ଲୁହଧାର ବନ୍ଦ ହେଉନି। କତାରରେ ଫସି ରହିଥିବା ଭେଣ୍ଡିଆ ପୁଅକୁ ଉଦ୍ଧାର କରିବା ଲାଗି ମାଆଙ୍କର କାକୁତି ମିନତି। ସରକାରଙ୍କ ଆଗରେ ନେହୁରା ହେଉଛନ୍ତି, କହୁଛନ୍ତି ମୋ ପୁଅକୁ ଫେରାଇ ଦିଅ ସରକାର। ଖଲିକୋଟ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର। Thank you.